ଘର ବନ୍ୟା ବାତ୍ୟା କେ ନାଇଁ ନଡର ନାରାନେ ରହିଗଲା ସରକାରୀ ଘୋଷଣା ରିଆଲିଟି କହୁଛେ ଗ୍ରାଉଣ୍ଡ ଜିରୋର ଚିତ୍ର ଟିକେ ଦେଖୁନି ଦୃଶ୍ୟ କେ କେନ ଅଧା କାନ୍ଥ ଖପର କେତେଟା ଥି ଘର ଠିଆ ହେଇଛେ ତ ଆର୍ କେନ ପୁଆଲ ଅଖା ଆର୍ ଛିଲା ଜରି କେ ମାଇଟ କାନ୍ଥ ଉପରେ ଢପା ହେଇଛେ ଇ ଦୃଶ୍ୟ ହିଁ ବୟାନ କରୁଛେ ଇନେ ରହୁଥିବା ଲୋକମାନଙ୍କର ଜୀବନ କେନ୍ତା କଟୁଥିବା ପାଟନାଗଡ଼ ତମିଆ ଗାଁରେ ରହସନ୍ ବିଧବା ମହିଳା ହେରମ୍ବିରିହା ସାହାରା କହିବାକେ ଗଲେ ତାକର କିଏ ନାଇଁ ନ ପାଞ୍ଚ ବଛର ତଲେ ସ୍ୱାମୀଙ୍କର ମରଣ ହେଇଛେ ଆବାସ ତ ଦୂରର କଥା ଭତ୍ତା କି ଅଲଗା କିଛି ସରକାରୀ ଯୋଜନା ସବୁନୁ ବଞ୍ଚିତ ଅଛନ୍ ହେରମ୍ ସେନ୍ତା ସେ ଗାଁ ଟମନ ମଲ୍ଲିକ ଖଟଲେ ଯାଇକିନା ପେଟକେ ଦୁଇ ମୁଠା ଖାଇବାକେ ମିଲ୍ସି ନାଇଁ ହେଲେ ଭୁକା ପେଟେ ଶୁଇସି ପରିବାର ମୁଇଁ କେନ୍ତା ଢଙ୍ଗ ଅଛେ ରେ ମହାଜନ ଏହତା ମହାଜନ ବୋଲ୍ସି ତ ଗୁଡ଼ୁନି ବୋଲେ ମହାଜନ ବୋଲ୍ସି କେନ୍ତା ଢଙ୍ଗ ଅଛେ ଚୁଲେ ପାନ୍ ଗଲୁଛେ ଥିର୍ ନି ଉତରେ ହେବାର କିଛି ନି ଉତରେ ନାଇଁ ଆଗରେ ଟାମେନ୍କେ ଦେମି ପଛର ଟାମେନ୍କେ ନି ଦିଏ ବାଇଲା ଆର୍ ଦେମି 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 ବୋଲୁଛେ ଘରର ପୁରା ଘର ହେଉଛେ ସେମାନ୍କେ ଦେଇ ପାରୁଛେ ତିନ୍ ମହଲା ମତେ କୁମ୍ଟି କୁରିଆ ମିଲ୍ବା ସରକାର ମାସକ ମାସକ ହଜାର ଲେଖା ଦଉଛେ ଗିଧେ ଗିଧେ ପଶେ ପଶେ ଚୁଲି ପାଞ୍ଚ ପାଞ୍ଚ କେ ଜି ଦେସି ଏବେ ଦେଖୁନ୍ ଗାଁ ବିରଞ୍ଚି ପରୁଆଙ୍କର ପରିବାର କେ ଝାଇଟ ମାଇଟ ତଲେ ଗୋଟେ ଜାଗାନେ ଦିନ କାଟୁଛନ୍ ପରିବାରର ପାଞ୍ଚ ସଦସ୍ୟ ସେନ ହିଁ ଖାଇବା ସେନ ହିଁ ଶୁଇବା ତମିଆ ଗାଁର ଇ ତିନ ପରିବାର ଘର ଖଣ୍ଡେ ଲାଗି ପଞ୍ଚାୟତ କାର୍ଯ୍ୟାଳୟ ନର୍ଦି ନର୍ଦି ଚପଲ ଛିଡ଼େଇ ଦେଲେନ ସେସ୍କେ ସରକାରଙ୍କର ଆବାସ ଘର ଆମର ଲାଗି ନାଇଁ ସେ ପଇସାବାଲାଙ୍କର ଲାଗି ଅଭିଯୋଗ କରିଛନ୍ ଇମାନେ ସିଆଡ଼େ ଘଟଣା ବାବଦରେ ପଚରାବା ନୁ ପାଟନାଗଡ଼ ବ୍ଲକ ବିଡିଓ କାଣା କହୁଛନ୍ ଟିକେ ଶୁଣୁ ଦେଖ ମୋର ଇନ୍ଦିରାବାସଟେ କରିଦିଅ ଗୁରୁଦୁ ଦିନ ହେଲାନ ମୁଁ ପାଇବାରନି କିଛି ନି ବୋଇଲି ଯେ ସରପଞ୍ଚ ବୋଇଲା ତୋର ତ ସେ ଏସିସି ଲିଷ୍ଟ ନିନ ଆର୍ ତୁଇ କେନ ପାଇବୁ ରୋ ଆସୁ ଦେଖମା ବୋଲିକିରି କହିଲା ମୁଇଁ କେନ 20,000 କି 25,000 ଦେଇପାରମି ଲାଞ୍ଚ ଯେ ମୁଇଁ ଆଜ୍ଞା ଘର ବନାମି ମୁଇଁ ତ ରହିବାର ଲାଗି ଜାଗା ନି କି ବାଡ଼ି ନି ଆର୍ ମୁଇଁ ଭୁତି କଲେ ଜାଗାରେ ଚଲୁଛେ ଆର୍ ମୁଇଁ କେନ ପାଇମି 20,000 25,000 ଯେ ଦେମି ଯେ ଆର୍ ମୁଇଁ ଘର ପାଇମି ଆଜ୍ଞା ସେ ଗୋଟେ ଜାଗାରେ 10x10 ବେଶୀ କରି ହେବା ସେଥିରେ ଜରି ଢାପି କରି ଚାଲ କରି କରି ସେ ରହୁଛେ ପାଞ୍ଚଟା ଛୁଆ ପିଲା ମିଶିକରି ରହୁଛନ୍ ଆଉ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ ଆଉ ସେ ନିଜେ କହୁଛନ୍ ଯେ ମୁଇଁ ସରପଞ୍ଚକେ ବିଡ଼ିଓକେ ଲେଖିକରି ଦେଇଛେ ତଥାପି ନି ଶୁନବାର ତୋର ଲିଷ୍ଟ ନେଇନ ବୋଲୁଛନ୍ ସେଥିଲାଗି ତୁଇ ନି ପୋଉ ବୋଲୁଛନ୍ ସାର୍ ତ ମୁଇଁ ଆପଣଙ୍କୁ ଖବର ପାଇଛେ ଯେନ୍ତା କହିଲେ ତିନି ଜଣ ମାନେ ଆମର ତମିଆ ଭିଲେଜରେ ଆମର ଇଓ ଅଛନ୍ ପିଓ ଅଛନ୍ ତାଙ୍କୁ ପ୍ଲସ୍ GRS ଆଉ ଆମର ଇନ BPC ବି ଅଛନ୍ ତାକୁ ମୁଇଁ ମାନେ ଇନଷ୍ଟ୍ରକ୍ସନ୍ ଦେଇଦେମି ଟିକେ ଦେଖିଦେମା ତାଙ୍କର କାଣ ଅବସ୍ଥା ଅଛେ କେନ୍ ଟାଇପ୍ର କାଣ ଏଲିଜିବିଲିଟି ଅଛେ କି ନାଇଁ ନା ଯେ ହିସାବରେ ହେଇପାର୍ବା ମାନେ ଟ୍ରାଏ କର୍ମା ଦେବାର ଲାଗି ଇ ସବୁ ଦେଖିଲେ ମନ ଭିତରକେ ପ୍ରଶ୍ନ ଆଇସି ଯଦି ଭଙ୍ଗା ଦୋଦରା ଘରେ ଗରିବମାନେ ଜୀବନ କାଟୁଛନ୍ ତ ସରକାରଙ୍କର ଆବାସ ଯୋଜନା କାହାର ଲାଗି କାହିଁ ଯେ ଅସଲି ହିତାଧିକାରୀଙ୍କୁ ଅନଦେଖା କରାଯାଉଛେ କେନ ରହୁଛେ ଭୁଲ ପ୍ରଶାସନିକ ଅଧିକାରୀ କି ରାଜ୍ୟ ସରକାର କିଏ ଦାୟୀ ଖାଲି ଘୋଷଣା ହେବା କି ଗ୍ରାଉଣ୍ଡ ନେ ବି କାମେ ଲାଗ୍ବା ବଲାଙ୍ଗୀର ପାଟନାଗଡ଼ ନୁ ସଦାଶିବ ସରାପଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।